ପ୍ରେମିକ ଦୟାଳୁ ପିତା ପରମେଶ୍ୱର ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଓ ପ୍ରଶଂସା ଓ ତୁମରି ଅନୁଗ୍ରହ ତୁମରି ଦୟା ସକାଶେ ପ୍ରଭୁ ଆଜି ଏହି ସନ୍ଧ୍ୟା ସମୟରେ ଆମମାନେ ଅତି ସୁନ୍ଦର ସୁଯୋଗ ସୁନ୍ଦର ସମୟ ପାଇଅଛୁ ତୁମରି ସାନ୍ନିଧ୍ୟରେ ପ୍ରଭୁ ଆସିବା ପାଇଁ ଯେଉଁ ଯେଉଁ ଅନଲାଇନ୍ ପ୍ରଭୁ ଆମମାନଙ୍କ ପାଇଁ ପ୍ରସ୍ତୁତ କରି ଦେଇଅଛୁ ସେଇ ଯେଉଁ ମାଧ୍ୟମରେ ପ୍ରଭୁ ତୁମରି ବାକ୍ୟ ଶୁଣିବା ପାଇଁ ଆମମାନେ ଏକତ୍ରିତ ହୋଇଅଛୁ ସେଥିପାଇଁ ପ୍ରଭୁ ଧନ୍ୟବାଦ ଦିଏ। এই ସନ୍ଧ୍ୟା ସମୟରେ ପ୍ରଭୁ ତୁମ ବାକ୍ୟକୁ ପ୍ରଚାର କରିବା ନିମନ୍ତେ ମୁଁ ସମୟ ପାଇଅଛି ବା ସୁଯୋଗ ପାଇଅଛି, କିନ୍ତୁ ପ୍ରଭୁ ଆଉ ତୁମରି ଦାସ ଦାସୀମାନଙ୍କ ସମ୍ମୁଖରେ ତୁମ ବାକ୍ୟ କେଉଁ ପ୍ରକାର ଭାବରେ ପ୍ରଭୁ କହିବାର ଅଛି ମୁଁ ଜାଣେ ନାହିଁ, କିନ୍ତୁ ପ୍ରଭୁ ତୁମଠାରେ ଯେଉଁ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧି ରହିଅଛି ସେଇ ଜ୍ଞାନ ଏବଂ ବୁଦ୍ଧି ଦ୍ୱାରା ଏବଂ ତୁମରି ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ ତୁମେ ମୋତେ ପରିଚାଳନା କର, ଯେପରି ପ୍ରଭୁ ଆଉ ତୁମରି ଦାସ ଦାସୀମାନଙ୍କ ସମ୍ମୁଖରେ ତୁମରି ସେ ନିଶ୍ଚିତ ବାକ୍ୟକୁ ଯେପରି ପ୍ରଭୁ ଭଲ ଭାବରେ କହିପାରିବି ସେଥିପାଇଁ ତୁମେ ମୋତେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ ପ୍ରଭୁ ତୁମେ ମୋତେ ପରିଚାଳନା କର। ଏବଂ ଆମେ ଯେତେ ଜଣ ପ୍ରଭୁ ଉପସ୍ଥିତ ହୋଇଅଛୁ ସମସ୍ତଙ୍କୁ ମଧ୍ୟ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର, ଯେପରି ପ୍ରଭୁ ଆମେ ସମସ୍ତେ ତୁମର ବାକ୍ୟ ପ୍ରତି ଧ୍ୟାନ ଦେବୁ ଏବଂ ସେଇ ବାକ୍ୟ ଅନୁସାରେ ଯେପରି ପ୍ରଭୁ ଆମେ ଆମମାନଙ୍କ ଜୀବନକୁ ସଜାଡ଼ିବୁ ଏବଂ ତୁମ ଉପରେ ଯେପରି ଆମେ ବିଶ୍ୱାସ କରି ଭୟ କରି ଯେପରି ଜୀବନ କାଟିବୁ ସେଥିପାଇଁ ସାହାଯ୍ୟ କର। ଏହି ସୁନ୍ଦର ସମୟ ସୁନ୍ଦର ସହଭାଗିତା ନିମନ୍ତେ ପ୍ରଭୁ ଧନ୍ୟବାଦ ଦିଏ। ଏହି ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ଯୀଶୁଙ୍କ ନାମରେ ମାଗିଲି ପିତ ଆମେନ୍। ଆଉ ମୁଁ ଟପିକ୍ ରଖିଅଛି ଯୀଶୁଙ୍କ ବିନା କହିଲେ ଯୀଶୁଙ୍କ ବିନା ଆମେ କେଉଁ ପ୍ରକାର ସମସ୍ୟା ଗୁଡ଼ିକ ସାମ୍ନା କରିବାକୁ ପଡ଼ୁଛି କିମ୍ବା ପଡ଼ିବ ଆମମାନଙ୍କର ଅତୀତରେ କିମ୍ବା ବର୍ତ୍ତମାନରେ କିମ୍ବା ଭବିଷ୍ୟତରେ। ଯୀଶୁଙ୍କ ବିନା ଯଦି ଆମମାନଙ୍କ ଜୀବନରେ ଯୀଶୁ ନାହାନ୍ତି କିମ୍ବା ଆମେମାନେ ଯୀଶୁଙ୍କଠାରେ ନାହୁଁ ତାହେଲେ କେଉଁ କେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆମମାନେ ସାମ୍ନା କରିବାକୁ ପଡ଼ିବ ସେ ବିଷୟକୁ ଆମମାନେ ଏହି ସନ୍ଧ୍ୟା ସମୟରେ କିଛି ବାଇବଲ ମଧ୍ୟରୁ ଶିଖିବାକୁ ଯିବା। ଆଉ ଅଳ୍ପ ସମୟ ନେଇ ମୁଁ କହିବି। ଆଉ ସର୍ବପ୍ରଥମେ ହେଲା ଯୀଶୁଙ୍କ ବିନା ଆମମାନେ ଯେତେ ଭଲ କାମ କଲେ ମଧ୍ୟ ଯେତେ ଉତ୍ତମ କାର୍ଯ୍ୟ କଲେ ମଧ୍ୟ ସେହି କାର୍ଯ୍ୟ ଯଦି ସଠିକ୍ ନଥାଏ ତାହେଲେ ସେହି କାର୍ଯ୍ୟକୁ ବାଇବଲ ଆମମାନଙ୍କୁ କ'ଣ କୁହେ ଅଶୁଚି କିମ୍ବା ମହିଳା ବା ଅବସ୍ତୁ ଅଶୁଚି ବସ୍ତ୍ର ତୁଲ୍ୟ ସହିତ ତୁଳନା କରାଯାଇଅଛି। ଯଦି ଆମେ ଜିସାୟ ପୁସ୍ତକ 64 ଚାପ୍ଟର 6 ବର୍ଷ 66 ଅଧ୍ୟାୟ 6 ପଦରେ ଯଦି ଦେଖିବା ସେଠାରେ ଆଉ ପ୍ରଭୁଙ୍କର ବାକ୍ୟ ଏ ପ୍ରକାର ଲେଖାଯାଇଅଛି, ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ନିକଟରେ ସେମାନେ ଗୁହାରି କଲେ ପ୍ରାର୍ଥନା କଲେ ସେହି ସମୟରେ ପରମେଶ୍ୱର ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ବା ସେମାନଙ୍କୁ ଉଦ୍ଧାର କରିବାର ମାର୍ଗ ଯେତେବେଳେ ସେମାନଙ୍କ ଠାରୁ ଦୂରରେ ଥିଲା ସେହି ସମୟରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କୁ ଏହି ପ୍ରକାର କହୁଛନ୍ତି ଯେ ଆମ୍ଭେମାନେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ କରି ଆମ୍ଭମାନଙ୍କୁ ଉଡ଼ାଇ ନିଏ। ଏହି ପ୍ରକାର ଜିସାୟ ଭାବବାଦୀ ଏଠାରେ ଲେଖନ୍ତି ଯେ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତୁ ତୁଲ୍ୟ ହୋଇଅଛି ବୋଲି ଇସ୍ରାଏଲ ଲୋକମାନେ ନିଜର ଯେଉଁ ଅନୁତାପ କଲେ, ଈଶ୍ୱରଙ୍କ ନିକଟରେ ଯେଉଁ ସେମାନେ କ୍ରନ୍ଦନ କଲେ, ଈଶ୍ୱରଙ୍କ ନିକଟରେ ଯେଉଁ ସେମାନେ ଗୁହାରି କଲେ ଯେ ଆମେମାନେ ଗୋଟେ ଅଶୁଚି ବସ୍ତୁ ତୁଲ୍ୟ ହୋଇଅଛୁ ବୋଲି କହିଲେ। ଠିକ୍ ଆଜି ମଧ୍ୟ ଆମମାନଙ୍କ ଜୀବନରେ ଯଦି ଆମେ ଯେତେ ଭଲ କାମ କଲେ ମଧ୍ୟ ଆମମାନେ ଆଉ ମଣ୍ଡଳୀ ମଧ୍ୟରେ ଯଦି ଆମେମାନେ ଦଶମାଂଶ ଦେଉ କିମ୍ବା ଅନ୍ୟମାନଙ୍କୁ ଆମମାନେ ସାହାଯ୍ୟ କରିଥାଉ, ବିଧବା ମାନଙ୍କୁ, ଅନାଥ ମାନଙ୍କୁ କିମ୍ବା ଯେକୌଣସି କାର୍ଯ୍ୟ ମଧ୍ୟ ଯେତେବେଳେ ଆମେ ଉତ୍ତମ କର୍ମ ବା ଉତ୍ତମ କାର୍ଯ୍ୟ ଯେତେବେଳେ କରିଥାଉ, ଯଦି ସେହି ସମୟରେ ଆମମାନେ ଆମର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯଦି ସଂଯୁକ୍ତ ନାହୁଁ, ଆମେ ଯୀଶୁଙ୍କ ସହିତ ଯଦି ଆମେ ଜଡ଼ିତ ହୋଇକି ତାଙ୍କ ସହିତ ଆମେମାନେ ଯଦି ସୁସମ୍ପର୍କ ନାହିଁ ତାହେଲେ ଆମେମାନେ ଗୋଟିଏ କ'ଣ ଆମମାନଙ୍କର ଧର୍ମ କର୍ମ ଗୋଟିଏ ଅଶୁଚି ବସ୍ତୁ ତୁଲ୍ୟ ଆମମାନଙ୍କୁ ବାଇବଲ କୁହେ। ସେଥିପାଇଁ ଯଦି ଆମେ ଆଉ ନୂତନ ନିୟମରେ ଯଦି ଏକ୍ସାମ୍ପଲ ଭାବରେ ଆମେ ଦେଖିବା ଯେଉଁ ଗୋଟେ ରାଜକୀୟ ମାନେ ରାଜାଙ୍କର ଭୋଜି ମାନେ ବିବାହ ଭୋଜି ସମୟରେ ଜଣେ ବ୍ୟକ୍ତି ଯେତେବେଳେ ସେ ଆଉ ମାନେ ବିବାହ ଭୋଜି ଯେଉଁ ବସ୍ତ୍ର ପିନ୍ଧାଯାଏ ବା ଯେଉଁ ବସ୍ତ୍ର ପରିଧାନ କରି ସେଇ ବିବାହ ଭୋଜିକୁ ଯିବା ପାଇଁ ଆମମାନଙ୍କୁ ସୁନ୍ଦର ପୋଷାକ ପିନ୍ଧିକି ଯିବାକୁ ପଡ଼ିଥାଏ, ଠିକ୍ ସେଇ ପ୍ରକାର ବସ୍ତ୍ର ନ ପିନ୍ଧିକି ଜଣେ ବ୍ୟକ୍ତି ସେଇ ବିବାହ ପୂଜାକୁ ମାନେ
ଭୋଜିରେ ସେ ଏଟେ ନେଲେ। ସେଇ ସମୟରେ ଯେତେବେଳେ ରାଜା ଆସିଲେ ସେ ଭୋଜିରେ ଯେତେବେଳେ ଦେଖିଲେ ଆଉ ସମସ୍ତେ ରାଜକୀୟ ଯାଜକ ଏଇ ପ୍ରକାର ଅନେକ ଭଲ ଭଲ ଆଉ ପୋଷାକ ପିନ୍ଧିକି ଆସିଲେ, କିନ୍ତୁ ଜଣେ ମାତ୍ର ସେଇ ସ୍ଥାନରେ ଯୋଉ ମହିଳା ବା ଯୋଉ ଅଶୁଚି ଏଇ ପ୍ରକାର ବସ୍ତ୍ର ପିନ୍ଧିକି, ଯାହାକି ବିବାହ ସ୍ଥାନରେ ଯୋଉ ବସ୍ତ୍ର ପିନ୍ଧିକି ଆ, ଯିବାକୁ ପଡିବ, ସେଇ ବସ୍ତ୍ର ପିନ୍ଧିକି ଆଉ ନ ଯିବାରୁ ସେଇ ବ୍ୟକ୍ତି ଆଉ ସେଇ ବିବାହ ବୋଝରୁ ସେଇ ରାଜା କଣ କଲେ, ବାହାର କଲେ। ସେଇ ସ୍ଥାନରୁ ତାକୁ କଣ ବାହାର କରିଦେଲେ, ତମେ କାହିଁକି ଆଉ ବିବାହ ବସ୍ତ୍ର ପରିଧାନ କରି ଆସିନାହ ବୋଲି କହିଲେ। ଠିକ ସେଇ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ଯଦି ଆମମାନେ ଯେତେ ଭଲ କାମ କଲେ ମଧ୍ୟ ଯଦି ଆମମାନେ ଆଉ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯଦି କନେକ୍ଟ ହୋଇନାହ, ସେଇ ପ୍ରକାର ଆମମାନେ ଗୋଟେ ଅଶୁଚି ବସ୍ତ୍ର ମାନେ ଯୋଉ ବସ୍ତ୍ର ସହିତ ତୁଳନା କରାଯାଇଅଛି। ସେଥିପାଇଁ ଆଉ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆ, ଜଡିତ ହେଇକି ମାନେ କନେକ୍ଟ ହେଇକି ରହିବାକୁ ପଡିବ। ଖ୍ରୀଷ୍ଟିଆନ ଲାଇଫ ହଉଛି ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ କୌଣସି କିଛି କରିପାରିବା ନାହିଁ। ଯୀଶୁ ହିଁ ସବୁ ବିଷୟ ଆମମାନଙ୍କୁ ଆଉ ଦିଏ। ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ସମସ୍ତ ବିଷୟକୁ ପ୍ରୋବ୍ଲେମ କରନ୍ତି। ସେଥିପାଇଁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ହିଁ ସଂଯୁକ୍ତ ରହିଲେ ହିଁ ଆମେ ମାନେ ଗୋଟେ ଅ ସୂଚୀ ବସ୍ତ୍ର ରୂପେ ଆମେ ପରିଗଣିତ ହେବା। ଆଉ ଆମେ ବାଇବଲରେ ଅନେକ ନୂତନ ନିୟମରେ ଲେଖା ଯାଇଅଛି ଯେ ଆଉ ବସ୍ତ୍ର ପରିଧାନ କରିବା ବିଷୟରେ, ଯେ ବସ୍ତ୍ର ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଶୁକ୍ଳ ବସ୍ତ୍ର ଯିଏ ପରିଧାନ କରିବ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରିବ, ଏହି ପ୍ରକାର ମଧ୍ୟ ବାଇବଲ ଆମକୁ ଶିକ୍ଷା ଦିଏ। ଆଉ ଆମେ ନେକ୍ସଟ ପଏଣ୍ଟ ଯିବା। ଆଉ ଯୀଶୁଙ୍କ ବିନା ଆମେ ଆଉ ଆମମାନଙ୍କର ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଅଛୁ। ଅଲରେଡି ଆମେ ଦୋଷୀ ବୋଲିକି ଗଣିତ ହୋଇଅଛୁ। ଯଦି ଯୀଶୁ ଆମମାନଙ୍କ ଜୀବନରେ ନାହିଁ କିମ୍ବା ଆମେ ଯୀଶୁଙ୍କ ସହିତ ଯଦି ନାହୁଁ, ଆମେ ଅଲରେଡି ଦୋଷୀ ବା ପାପୀ ବୋଲିକି ଆମେ ଗଣିତ ହୋଇଅଛୁ। ଯାହାକି ଆଉ ଜହନ ପୁସ୍ତକ ଯଦି 3 ଅଧ୍ୟାୟ 18 ପଦରେ ଆମେ ଦେଖିବା, ସେଠାରେ ଏପରି ଲେଖା ଯାଇଅଛି ଯେ ଆଉ ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆଉ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ କି ବିଶ୍ୱାସ କରନ୍ତି ନାହିଁ ସେମାନଙ୍କୁ ଆ ବିଚାରିତ ହୋଇ ସାରିଲେଣି ବୋଲି ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି। ଯେ ଜଣେ ବ୍ୟକ୍ତି ଯଦି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବ ନାହିଁ, ଆଜିକାଲି ଦୁନିଆରେ ଆମେ ଅନେକ, ବିଶେଷ କରି ଆମର ଏଇ ଭାରତ ଦେଶରେ ଯଦି ଦେଖିବାକୁ ଗଲେ, ଏଇ ଭାରତରେ ଅନେକ ପ୍ରକାର ଅନେକ ଧର୍ମର ଲୋକ ଆମେ ବାସ କରୁଅଛୁ। କିନ୍ତୁ ଖ୍ରୀଷ୍ଟିଆନ ବ୍ୟତୀତ ଅନ୍ୟ ଲୋକମାନେ ଯୀଶୁଙ୍କୁ ସେମାନେ ବିଶ୍ୱାସ କରନ୍ତି ନାହିଁ। କେତେକ ଲୋକମାନେ କହନ୍ତି ଯୀଶୁ ଜଣେ ମନୁଷ୍ୟ, ସେ ଈଶ୍ୱର ନୁହନ୍ତି। ଆଉ କେତେକ ଲୋକ କହନ୍ତି, ଆଉ ମୁସଲିମ ମାନେ କହନ୍ତି ଯେ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ନଥିଲେ, ସେ କଣ ଭାବବାଦୀ ଥିଲେ ବୋଲିକି ଏ ପ୍ରକାର କହନ୍ତି। କିନ୍ତୁ ଆମମାନେ ଆଉ ଯଦି ଖ୍ରୀଷ୍ଟିଆନିଟି ଅନୁସାରେ ଦେଖିବାକୁ ଗଲେ, ବାଇବଲ ଅନୁସାରେ ଦେଖିବାକୁ ଗଲେ, ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ସେ 100% ଈଶ୍ୱର ଥିଲେ, 100% ସେ ମନୁଷ୍ୟ ମଧ୍ୟ ଥିଲେ। କିନ୍ତୁ ଅନ୍ୟ ଜାତି ଲୋକମାନେ ସେମାନେ ସେଟାକୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ବାଇବଲ ଆମମାନଙ୍କୁ ଏଠାରେ ସ୍ପଷ୍ଟ ଭାବରେ କୁହେ ଯେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଅଲରେଡି ବିଚାର ହୋଇସାରିଲେଣି ବୋଲିକି ଲେଖାଯାଇଅଛି। ଏଠାରେ ଆମେ ଅଧ୍ୟୟନ କରିବା ଜହନ 3 ଅଧ୍ୟାୟ 18 ଲେଖା ଅଛି ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଯେଉଁମାନେ କି ବିଶ୍ୱାସ କରନ୍ତି ନାହିଁ ସେମାନେ କଣ ବିଚାର ହୋଇସାରିଲେଣି ଅଲରେଡି, ମାନେ ଏଇ ଜଗତରେ ରହିକି ହିଁ ସେମାନେ ଅଲରେଡି ବିଚାର ହୋଇସାରିଲେଣି। ଆଉ ସେମାନଙ୍କର ଦ୍ୱିତୀୟ ମଲା ପରେ ସେମାନଙ୍କର ବିଚାର ସେଦିନ ତ ହବ, କିନ୍ତୁ ସେମାନେ ଏଇ ପୃଥିବୀରେ ରହିଲା ଆଡକୁ କାହିଁକି ନା ସେମାନେ ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ତାର ଅର୍ଥ ଅଲରେଡି ସେମାନେ ବିଚାରିତ ହୋଇସାରିଲେଣି। କେବଳ ସେମାନେ ମରିଲା ପରେ ସେମାନେ କଣ ନରକକୁ ଯିବେ। ସେଇ ପ୍ରକାର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏବଂ ତୃତୀୟରେ ଆମ୍ଭେମାନେ ଯୀଶୁଙ୍କ ବିନା ଆମ୍ଭେମାନେ ଆଉ ଆଧ୍ୟାତ୍ମିକରେ ମଧ୍ୟ ମୃତ ହୋଇଅଛୁ। ପ୍ରଥମ ତିମୋଥୀ 5:6 ଅନୁସାରେ ଆମ୍ଭେମାନେ ଜୀବିତ ଥିଲେ ହେଁ ଆମମାନେ ମୃତ। ଆଧ୍ୟାତ୍ମିକ ଭାବରେ ସେଟା କୁହାଯାଇଅଛି ଯେ ଆମ୍ଭେମାନେ ଶାରୀରିକ ଭାବରେ ଜୀବିତ, କିନ୍ତୁ ଯୋଉ ମୃତ ବିଷୟରେ ସେଠାରେ ଲେଖାଯାଇଅଛି ସେଟା ଆଧ୍ୟାତ୍ମିକ ଭାବରେ ଆଉ ଆମମାନେ ମୃତ ହୋଇଅଛୁ। ଯଦି ଆମ୍ଭେମାନେ ଶାରୀରିକ ଭାବନା ଅନୁସାରେ ଯଦି ଆମମାନେ ଆଉ ସତରେ ବଞ୍ଚୁଅଛୁ, ଭଲ ଆମମାନଙ୍କର ଆଉ ମନ ଆମମାନଙ୍କର ଭାବନା ଏଇ ପ୍ରକାର ରହେ, ମୁଁ କୌଣସି ପ୍ରକାରେ ମୋ ଜୀବନରେ ଦୋଷ ନାହିଁ, ଭୁଲ ନାହିଁ, ମୁଁ ସତ୍ୟରେ ଅଛି, ମୁଁ ଆଉ
ଯୀଶୁଙ୍କୁ ବିଶ୍ୱାସ କରେ ବା ଈଶ୍ୱରଙ୍କୁ ବିଶ୍ୱାସ କରେ ଏଇ ପ୍ରକାର ଆମମାନେ ନିଜକୁ ଭାବିଥାଉ। କିନ୍ତୁ ଯଦି ଆମମାନେ ଗଭୀର ଭାବରେ ଯଦି ଆମେ ଚିନ୍ତା କରିବା ଏବଂ ଆମ ନିଜର ଲାଇଫ ବିଷୟରେ ଯଦି ଭଲ ଭାବରେ ବାକ୍ୟ ଅନୁସାରେ ଯଦି ଅଧ୍ୟୟନ କରିବା, ତାହେଲେ ଆମ୍ଭେମାନେ ଶାରୀରିକ ଭାବରେ ଆମମାନେ ଜୀବିତ ହେଲେ ମଧ୍ୟ ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଯୋଉ ଖରାପ ଯୋଉ ଅଧର୍ମ କାମ ଗୁଡ଼ିକ ଯଦି ଆମମାନଙ୍କ ଜୀବନରେ ଥାଏ, ତାହେଲେ ଆମମାନେ ଶାରୀରିକରେ ବଞ୍ଚିଥିଲେ ମଧ୍ୟ ଆମମାନେ ଆତ୍ମିକରେ ମୃତ ହୋଇଅଛୁ। କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ନାହାନ୍ତି କିମ୍ବା ଆମ୍ଭେ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ନଥିବା ଯୋଗୁଁ ସେଇ ପ୍ରକାର ଆଧ୍ୟାତ୍ମିକରେ ଆମମାନେ ମୃତ ହୋଇଯିବା। ସେଥିପାଇଁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ରହିଲେ ହିଁ ଆମମାନେ ମୃତ ବୋଲି ଗଣିତ ହେବା ନାହିଁ, କିନ୍ତୁ ଆମ୍ଭେମାନେ ଗୋଟେ ଜୀବିତ ବୋଲିକି ଆମମାନେ ଗଣିତ ହୋଇପାରିବା। ଆଉ ଚତୁର୍ଥ ପଏଣ୍ଟ ହେଲା ଆମମାନେ ଯୀଶୁଙ୍କ ବିନା ଆମମାନେ ବିଚ୍ଛେଦ ବା ଅଲଗା ହୋଇଗଲୁ। ଯିଶାୟା ପୁସ୍ତକ ଯଦି 59-59 ଅଧ୍ୟାୟ ଯଦି 2 ପଦରେ ଦେଖିବା, ସେଠାରେ ଏହିପରି ଲେଖା ଅଛି, ମାତ୍ର ତୁମ୍ଭମାନଙ୍କ ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇ ଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି, ସେଥିପାଇଁ ସେ ଶୁଣିବେ ନାହିଁ। କାହିଁକି ପରମେଶ୍ୱର ସେ ଶୁଣିବେ ନାହିଁ? କାରଣ ହେଲା ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଜଡ଼ିତ ହୋଇନାହୁଁ। ସେଥିପାଇଁ ଯେତେ ଆମମାନେ ପ୍ରାର୍ଥନା କଲେ ମଧ୍ୟ, ଯେତେ ଆମେ ଚାନ୍ଦା ଦେଲେ ମଧ୍ୟ, ଯେତେ ଆମମାନେ ଉତ୍ତମ କାର୍ଯ୍ୟ କଲେ ମଧ୍ୟ, ଯଦି ଆମମାନେ ଯୀଶୁଙ୍କ ସହିତ ଜଡ଼ିତ ହୋଇନାହୁଁ, ତାହେଲେ ପରମେଶ୍ୱର ଆମମାନଙ୍କର ସେଇ ପ୍ରାର୍ଥନାକୁ ଶୁଣନ୍ତି ନାହିଁ ବୋଲିକି ଏଠାରେ ଲେଖାଯାଇଅଛି। ସେଥିପାଇଁ ଏଇ ଯୋଉ ଅପରାଧ ଯଦି ଆମମାନଙ୍କ ଜୀବନରେ ଯଦି ଥାଏ, ତାହେଲେ ପରମେଶ୍ୱରଙ୍କ ମଧ୍ୟରୁ ଆଉ ମଣିଷ ମଧ୍ୟରୁ ଏଇ ଉଭୟ ମଧ୍ୟରୁ ଯୋଉ ରହିଅଛି, ତା ସମ୍ପର୍କ ରହିଅଛି, ଯୋଉ ଯୀଶୁ ଖ୍ରୀଷ୍ଟ ଏବଂ ଆମମାନଙ୍କ ମଧ୍ୟରେ ଯୋଉ ସୁସମ୍ପର୍କ ରହିଅଛି, ଯୋଉ ଈଶ୍ୱର ଆମମାନଙ୍କୁ ଯୋଉ ଏତେ ପ୍ରେମ କରି ଯୋଉ ନିଜ ପୁତ୍ରଙ୍କୁ ଦେଇ ଅଛନ୍ତି ଆମମାନଙ୍କ ନିମନ୍ତେ, ସେଇ ଯୋଉ ପ୍ରେମକୁ କଣ କରିଦେଇଥାଏ? ବିଚ୍ଛେଦ କରିଦେଇଥାଏ, ଅଲଗା କରିଦେଇଥାଏ। କାରଣ ଆମମାନେ ନିଜ ଇଚ୍ଛାରେ ବଞ୍ଚୁଅଛୁ, ନିଜ ଇଚ୍ଛାରେ ଆମମାନେ ଏଇ ଜଗତରେ ଚାଲୁଅଛୁ। ମୁଁ ହିଁ ସବୁ କିଛି ଜାଣିଅଛୁ, ମୁଁ ହିଁ ସବୁ କିଛି ମୋର ଦ୍ୱାରା ହିଁ ସବୁ କିଛି ହେଉଅଛି, ଏଇ ପ୍ରକାର ଆମମାନେ ବେଳେ ବେଳେ ଆମମାନଙ୍କର ଥିଙ୍କିଂ ରହିଥାଏ। କିନ୍ତୁ ସେଇ ସବୁ ବିଷୟ ବାଇବଲ କୁହେ ଯେ ସେ ଈଶ୍ୱରଙ୍କ ଠାରୁ ଏବଂ ଆମମାନଙ୍କ ମଧ୍ୟରେ ଏଇ ଉଭୟ ମଧ୍ୟରେ ସେଟା କଣ ବିଚ୍ଛେଦ କରିଦେଇଥାଏ। ସେଥିପାଇଁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ହିଁ ଜଡ଼ିତ ରହିଲେ ଆମମାନେ ସେଇ ବିଚ୍ଛେଦ ହୋଇପାରିବା ନାହିଁ, କିନ୍ତୁ ଆମମାନେ ତାଙ୍କ ସହିତ କଣ ସୁସମ୍ପର୍କ ହୋଇ ରହିପାରିବା। ଏବଂ ପଞ୍ଚମ ପଏଣ୍ଟ ହେଲା ଯୀଶୁଙ୍କ ବିନା ଆମମାନେ ଆମମାନଙ୍କର ନାମ ଜୀବନ ପୁସ୍ତକରେ ମଧ୍ୟ ଲେଖା ହେବ ନାହିଁ, ଯାହାକି ରେଭେଲେସନ ତାର 20 ଅଧ୍ୟାୟ 15 ପଦରେ ଲେଖାଯାଇଅଛି। ସେଠାରେ ଏ ପ୍ରକାର ଲେଖାଯାଇଅଛି ଯେ ଯେଉଁମାନଙ୍କର ନାମ କି ଜୀବନ ପୁସ୍ତକରେ ଲେଖା ହେବ ନାହିଁ। 20 ଅଧ୍ୟାୟ 15 ପଦରେ ଆମେ ପଠନ କରିବା, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ରଥରେ ପକାଗଲା। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ଆମମାନେ ଭୌତିକ ହିସାବରେ ଯେତେବେଳେ ଆମମାନେ ସ୍କୁଲ କିମ୍ବା କଲେଜରେ ଆମମାନେ ଯେତେବେଳେ ଯାଉ, ଯଦି ଜଣେ ଷ୍ଟୁଡେଣ୍ଟ ଯଦି ସେଇ ସ୍ଥାନକୁ ମାନେ ସେ ବିଦ୍ୟାଳୟକୁ କିମ୍ବା କଲେଜକୁ ଯଦି ସେ ଭଲ ଭାବରେ ଆଟେଣ୍ଡ ହେଇପାରିବ ନାହିଁ, ତାର ଆଟେଣ୍ଡାନ୍ସ ଯଦି ଠିକ ସେ ନଥିବ, ତାହେଲେ ସେ ସ୍କୁଲର କିମ୍ବା ସେହି କଲେଜର ଯୋଉ ଟିଚର ଥିବ, ଯେତେବେଳେ ତାର ଯୋଉ ଆଟେଣ୍ଡାନ୍ସ ଚେକ୍ କରିବେ, ସେଇ ସମୟରେ ଯଦି ସବୁ ଆବସେଣ୍ଟ ଥିବ, ତାହେଲେ ସେଇ ପିଲାକୁ କ'ଣ କହିବ? ଯେତେବେଳେ ସେ ସ୍କୁଲକୁ ଆସିବ, ଯେତେବେଳେ ସେ ଟିଚର ତାକୁ ପଚାରିବ ତମେ ସ୍କୁଲକୁ ଆସିଲ କି? ଯେତେବେଳେ ସେ ଷ୍ଟୁଡେଣ୍ଟ ସ୍କୁଲକୁ ଆସିନଥିବ, କିନ୍ତୁ ସେ ଟିଚର ପାଖରେ ସେ ମିଥ୍ୟା କହିବ, ମିଛ କହିବ ଯେ ହଁ ସାର୍ ମୁଁ ସ୍କୁଲକୁ ଆସିଅଛି, ରେଗୁଲାର ଆସିଛି ବୋଲିକି ଏଇ ପ୍ରକାର କହିବ। କିନ୍ତୁ ଯେତେବେଳେ ସେ ଯୋଉ ଆଟେଣ୍ଡାନ୍ସ ଯୋଉ ନୋଟବୁକ୍ ଯେତେବେଳେ ସେ ଟିଚର ଦେଖିବ, ସେଇ ସମୟରେ କ'ଣ କହିବ? ତୁ ଆବସେଣ୍ଟ ଅଛୁ,
ତୋର ପ୍ରେଜେନ୍ସ ନାହିଁ ତୁ କ'ଣ ଏଇ ସ୍ଥାନରୁ ବା ଏଇ ସ୍କୁଲରୁ ତୁ ବାହାରିକୁ ପଳେଇ ଯା ବୋଲିକି ସେ କ'ଣ ସେ ସ୍କୁଲରୁ ତାକୁ ଆଉଟ୍ କରିଦେବ। ଠିକ୍ ସେହି ପ୍ରକାର ଯେତେବେଳେ ଆଉ ବିଚାର ସମୟରେ କିମ୍ବା ଆଉ ଏଇ ପୃଥିବୀରୁ ଆମମାନେ ପରିତ୍ୟାଗ କରି ଯେତେବେଳେ ଆମମାନେ ଆଉ ଈଶ୍ୱରଙ୍କ ନିକଟକୁ ଯିବା ତ ଏ ପୂର୍ବରୁ ଯେଉଁ ବିଚାର ରହିଅଛି ସେଇ ବିଚାର ସମୟରେ ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଆଉ ସିଂହାସନରେ ଯେଉଁ ଗୌରବ ସିଂହାସନ ରହିଅଛି ସେଇ ଗୌରବ ସିଂହାସନରେ ଯେତେବେଳେ ସେ ଉପବେଶନ କରି ଆଉ ଯେତେବେଳେ ସେ ପୁସ୍ତକକୁ ଚେକ୍ କରିବେ ସେଇ ସମୟରେ ଆଉ କିଏ କେଉଁ କାମ କରିଅଛି, କିଏ କେତେ ପରସେଣ୍ଟ ଭଲ କାମ କରିଅଛି, କିଏ କେତେ ପରସେଣ୍ଟ ଖରାପ କାମ କରିଅଛି, ସେଇ ସବୁ ବିଷୟ ଡିଟେଲ୍ସ ସେଇ ସମୟରେ ଆଉ ଯୀଶୁ ଖ୍ରୀଷ୍ଟ ବାହାର କରିବେ। ସେଇ ସମୟରେ ଯେତେବେଳେ ତାଙ୍କର ସେ ଆଉ ଯେଉଁ ଜୀବନ ପୁସ୍ତକ ରହିଅଛି ସେଥିରେ ଯଦି ଆମମାନଙ୍କର ନାମ ଯଦି ଲେଖା ହୋଇଥିବାର ଦେଖା ନଗଲା ତାହେଲେ ଯୀଶୁ ଖ୍ରୀଷ୍ଟ କ'ଣ ଆଉ ସେଇ ସମୟରେ ଅଗ୍ନିମୟ ରଥରେ ମାନେ ଅଗ୍ନିମୟ ରଥ କହିଲେ ଗୋଟେ ଏଇ ସମୁଦ୍ର ପରି ଏଇ ପ୍ରକାର ଯୋଉ ଅଗ୍ନି ରହିଅଛି ସେଇ ବିଶାଳ ଯୋଉ ଅଗ୍ନି ରହିଅଛି ସେଇ ମଧ୍ୟରେ ଆଉ ପ୍ରଭୁ ଯୀଶୁ ନିକ୍ଷେପ କରିବେ। ସେଥିପାଇଁ ଆମମାନେ ଏଇ ପୃଥିବୀରେ ରହି ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମମାନେ ସଂଯୁକ୍ତ ହେଇ ରହିବା ଆମମାନଙ୍କର ଆବଶ୍ୟକ। ଏବଂ ନେକ୍ସଟ ଯୀଶୁଙ୍କ ବିନା ମଧ୍ୟ ଆମମାନଙ୍କର ଭବିଷ୍ୟତ କ'ଣ ହୁଏ, ବିନଷ୍ଟ ହୁଏ ବା ବିନାଶ ଅଟେ, ଅନନ୍ତ ବିନାଶ ଅଟେ। ଅନନ୍ତ ମାନେ ଆଉ ସେଟା ଆଉ ଟୋଟାଲ ଆଉ କିଛି ବି ପରିବର୍ତ୍ତନ ଆଉ ହେଇପାରିବ ନାହିଁ। ଆଉ ସେ ସମୟରେ କୌଣସି ସୁଯୋଗ ହିଁ ନଥିବ। ଯଦି ଆମେ ମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯଦି ନାହୁଁ, ତାଙ୍କର ବାକ୍ୟ ଅନୁସାରେ ଯଦି ଆମେ ମାନେ ଚାଲୁନାହୁଁ କିମ୍ବା ଆମମାନେ ସଦାସର୍ବଦା ଯଦି ତାଙ୍କ ଉପରେ ଯଦି ଆମମାନେ ବିଶ୍ୱାସ ରଖିନାହୁଁ ତାହେଲେ ଶେଷ ସମୟରେ ଆମମାନଙ୍କର ଦଶା କ'ଣ ରହିଅଛି, ଅନନ୍ତ ବିନାଶ ରହିଅଛି, ଯାହାକି ଦ୍ୱିତୀୟ ତେସଲୋନିକ 1:10 ତାହା ଆମେ ପାଇପାରିବା। ଦ୍ୱିତୀୟ ତେସଲୋନିକ 1:10 ସେଠାରେ ଏ ପ୍ରକାର ଲେଖାଯାଇଅଛି ଯେ ସେହି ଦିନ ସେମାନେ ଧନ୍ଦ ପାଇବେ, ଅର୍ଥାତ୍ ପ୍ରଭୁଙ୍କ ଚାମରୁ ଓ ତାହାଙ୍କ ପରାକ୍ରମର ଗୌରବରୁ ଦୂରୀକୃତ ହୋଇ ଅନନ୍ତ ବିନାଶ ଭୋଗ କରିବେ। କେଉଁମାନେ ଏଇ ଅନନ୍ତ ଭୋଗ ମାନେ ଅନନ୍ତ ବିନାଶ ଭୋଗ କରିବେ? ଉପରେ 8 ଏଇ ପ୍ରକାର ଯଦି ତଳ ଅଂଶରୁ ଯଦି ଆମମାନେ ଅଧ୍ୟୟନ କରିବା, ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି ଏବଂ ଯେଉଁମାନେ ସୁସମାଚାରକୁ ମାନନ୍ତି ନାହିଁ ସେମାନେ ଏଇ ଦଣ୍ଡ ଭୋଗ କରିବେ ବୋଲିକି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଈଶ୍ୱରଙ୍କୁ ଯେଉଁମାନେ କି ଜାଣିନାହାନ୍ତି, ଆଜି ଅନେକ ଲୋକମାନେ ଜଗତରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଈଶ୍ୱର ନାହାନ୍ତି ବୋଲିକି ସେମାନେ କୁହନ୍ତି, କିନ୍ତୁ ଯେଉଁ ପ୍ରକୃତି ଆମମାନଙ୍କୁ କୁହେ ଈଶ୍ୱର ଅଛନ୍ତି ବୋଲିକି, କିନ୍ତୁ ଅନେକ ଲୋକମାନେ କୁହନ୍ତି ଈଶ୍ୱର ନାହାନ୍ତି ବୋଲିକି ସେମାନେ କୁହନ୍ତି। ସେଇ ପ୍ରକାର ଲୋକମାନେ ଆଉ ଯେଉଁମାନେ କି ସୁସମାଚାରକୁ ମାନନ୍ତି ନାହିଁ। ସୁସମାଚାର ହେଲା ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସମାଧି ପୁନରୁତ୍ଥାନ। ଏଇ ଯେଉଁ ତାଙ୍କର ଯେଉଁ ସୁସମାଚାର ଯାହା ସମ୍ପୂର୍ଣ୍ଣ ଭାବରେ ମାଥ୍ୟୁ ପୁସ୍ତକଠାରୁ ଯେଉଁ ରେଭେଲେସନ ପର୍ଯ୍ୟନ୍ତ ଯାହା କିଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଅଛି, ତହିଁ ପୂର୍ବର ପୁରାତନ ନିୟମରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନେକ ବାବବାଣୀ ଲେଖାଯାଇଅଛି। ସେହି ସମସ୍ତ ବିଷୟ ବାବବାଣୀ ଏବଂ ଏହି ନୂତନ ନିୟମର ସମସ୍ତ ଯେଉଁ ବାକ୍ୟ ରହିଅଛି, ସେହି ସମସ୍ତ ବାକ୍ୟ ଯଦି ଆମମାନେ ପାଳନ କରିବା ନାହିଁ ଏବଂ ମାନିବା ନାହିଁ ଏବଂ ଯୀଶୁଙ୍କ ଉପରେ ଯଦି ଆମମାନେ ବିଶ୍ୱାସ ରଖିବା ନାହିଁ, ପରିଶେଷରେ ଆମମାନଙ୍କର ଦଣ୍ଡ ବା ବିନାଶ ଅନନ୍ତ ବିନାଶ ରହିଅଛି। ସେଥିପାଇଁ ଆମେ ସେଇ ଅନନ୍ତ ବିନାଶରୁ ସେଇ ଆମମାନେ ରକ୍ଷା ପାଇବାକୁ ହେଲେ ଆମମାନେ କ'ଣ ଯୀଶୁଖ୍ରୀଷ୍ଟଙ୍କ ସହିତ ହିଁ ଆମମାନେ ଜଡ଼ିତ ହୋଇ ରହିବା ଆବଶ୍ୟକ। ଆଉ ଆମମାନେ ନେକ୍ସଟ ଯୀଶୁଙ୍କ ବିନା ଆମମାନେ କ'ଣ ପାପରେ ମଧ୍ୟ ମରିବା। କେମିତି ଆମମାନେ ପାପରେ ମରିବା? ଆଉ ଜୋହନ ପୁସ୍ତକ ଯଦି 3 ଅଧ୍ୟାୟ ଆଉ 36 ପଦରେ ଆମମାନେ ପଢିବା, ସେଠାରେ ଏପରି ଲେଖା ଅଛି, ଜୋହନ 3 ଅଧ୍ୟାୟ 36 ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖି ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯେ ଯୀଶୁଙ୍କ ବା ପୁତ୍ରଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି,
କିନ୍ତୁ ଯେ ପୁତ୍ରଙ୍କୁ ଅମାନ୍ୟ କରେ, ଯେ କି ବିଶ୍ୱାସ କରେ ନାହିଁ, ଯେ କି ମାନ୍ୟ କରେ ନାହିଁ, ସେ କ'ଣ ଜୀବନ ଦେଖିବ ନାହିଁ ବୋଲିକି ସ୍ପଷ୍ଟ ଆମମାନଙ୍କୁ ବାଇବଲ କୁହେ। ଜୀବନ ଦେଖିବ ନାହିଁ, ଏହାର ଅର୍ଥ ସେ କ'ଣ ପାପରେ ମରିଅଛି। ସେ କ'ଣ ପୃଥିବୀରେ ଯେତେବେଳେ ସେ ଆଉ ଯାହା କିଛି ସେ ପାପ କାର୍ଯ୍ୟ କରୁଅଛି, ସେଇ ପାପରେ ହିଁ ସେ କ'ଣ ମରିଯାଉଅଛି, ଆଉ ସେ ଜୀବନ ଆଡ଼କୁ ସେ କ'ଣ ଯାଇପାରୁନାହିଁ। ଯଦି ଏକ୍ଜାମ୍ପଲ ଧରି ନିଅ, ଆଉ ଯଦି ଗୋଟେ ପୁଅ ଏବଂ ଗୋଟେ ଝିଅ ଯଦି ସେମାନେ ବିବାହ ହେବା ପାଇଁ ସମସ୍ତ ବିଷୟ ଆଉ ଆରମ୍ଭଠୁ ବିବାହର ସମୟ ନିକଟ ହେବା ସମୟ ପର୍ଯ୍ୟନ୍ତ ସବୁ କିଛି ଆଉ ଆୟୋଜନ ଯାହା କିଛି ବି ରହିଅଛି ସମସ୍ତ ବିଷୟ ମଧ୍ୟ ସବୁ କିଣାକିଣି ଏଇସବୁ ବିଷୟ ସରିଯାଇଅଛି, କିନ୍ତୁ ଆଗାମୀ ଆସନ୍ତା ଦିନ ବିବାହ ରହିଅଛି। ଠିକ୍ ସେଇ ସମୟରେ ଯଦି ସେଇ ବ୍ୟକ୍ତି ଯଦି ଜଣେ ପୁରୁଷ କିମ୍ବା ସ୍ତ୍ରୀ ଯଦି ଜଣେ ବ୍ୟକ୍ତି ଯଦି ମରିଯିବ, ସେମାନେ ଦୁଇ କ'ଣ ବିବାହ ହୋଇପାରିବେ କି ନାହିଁ? ସେମାନେ କ'ଣ ବିବାହ ହୋଇପାରିବେ ନାହିଁ। ସେଇ ବିବାହକୁ ସେମାନେ କ'ଣ ଆଉ ସକ୍ସେସ୍ କରିପାରିଲେ ନାହିଁ। ଠିକ୍ ସେଇ ପ୍ରକାର ଯଦି ଆମେ ଯୀଶୁଙ୍କ ଆଉ ସାଥିରେ ଯଦି ନାହୁଁ କିମ୍ବା ଯୀଶୁଙ୍କ ଉପରେ ଯଦି ଆମମାନଙ୍କର ବିଶ୍ୱାସ ନାହିଁ, ତାହେଲେ ଆମେମାନେ ମଧ୍ୟ ଯେଉଁ ଅପରାଧ କାମ କରୁଅଛୁ, ଯେଉଁ ଦୁଷ୍ଟ କାମ କରୁଅଛୁ, ଯାହା ଆମମାନଙ୍କ ଜୀବନରେ ସବୁ କିଛି ଅଧର୍ମ, ସେଇ ପ୍ରକାର ଯଦି କାମ ଯଦି ଆମେ କରୁଅଛୁ, ତାହେଲେ ଆମେ କ'ଣ ସେ ଜୀବନକୁ ଆମେ ପହଞ୍ଚି ପାରିବା ନାହିଁ। ସେ ଜୀବନ ସ୍ଥାନକୁ ଯିବା ପୂର୍ବରୁ ହିଁ ଆମେ କ'ଣ ମୃତ ହୋଇଯିବା। ସେଥିପାଇଁ ସେ ଜୀବନ ସ୍ଥାନକୁ ଯିବାକୁ ହେଲେ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ଏବଂ ଈଶ୍ୱରଙ୍କ ପୁତ୍ର ରୂପେ ଆମେ ତାଙ୍କୁ ମାନ୍ୟ କରିବା ଆବଶ୍ୟକ। ତାହେଲେ ଆମେ କ'ଣ ସେଇ ଜୀବନ, ଯେଉଁ ଜୀବନ ଅନନ୍ତ କାଳ ପାଇଁ ଯେଉଁ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ରଖିଅଛନ୍ତି, ସେଇ ଅନନ୍ତ ଜୀବନ ସ୍ଥାନକୁ କ'ଣ ଆମେ ପ୍ରବେଶ କରିପାରିବା। ସେଥିପାଇଁ ଯୀଶୁ ମଧ୍ୟ କହିଲେ ଯେ ଯୋହନ ପୁସ୍ତକ 15 ଅଧ୍ୟାୟ ଯଦି ଆମେ 5 ପଦରେ ପଠନ କରିବା, ସେଠାରେ ଯୀଶୁ ନିଜେ କହୁଛନ୍ତି ଯେ ମୁଁ ଦ୍ରାକ୍ଷାଲତା ଏବଂ ତୁମେମାନେ ଶାଖା। ଯୀଶୁ ହେଉଛନ୍ତି ଗୋଟେ ଗଛ, ଆଉ ଆମ୍ଭେମାନେ ସେଇ ଗଛର କ'ଣ ଶାଖା ଅଟୁ, କାଠ ଅଟୁ। ଯୀଶୁ ଖ୍ରୀଷ୍ଟ ସେ ଦ୍ରାକ୍ଷାଲତା ହେଲେ ଆମମାନେ ଶାଖା, ହେଲେ ସେଇ ଗଛ ଏବଂ ଆଉ ସେ ଯଦି ଶାଖା ଯଦି ଜଡ଼ିତ ହୋଇକି ନଥିବ, ତାହେଲେ ସେଇ ଶାଖାରେ କ'ଣ କୌଣସି ଫଳ ଦେଇପାରିବ ନାହିଁ। ସେ କ'ଣ ଫଳ କେବେ ଦେଇପାରିବ ନାହିଁ। ଯଦି କାଣ୍ଟି ଯଦି ସେ ଗଛ ଥିବ, ତାର ଯଦି ଶାଖା ନଥିବ, କୌଣସି ଯଦି ପତ୍ର ନଥିବ, ତାହେଲେ ଯେକୌଣସି ବୃକ୍ଷ ମଧ୍ୟ ଫଳ ଦେଇପାରିବ ନାହିଁ। ଠିକ୍ ସେଇ ପ୍ରକାର ଯୀଶୁ ଯଦି ହେଉଛନ୍ତି ଦ୍ରାକ୍ଷାଲତା, ଆମମାନେ ହେଉଛୁ ଶାଖା, ହେଲେ ଯୀଶୁଙ୍କ ସହିତ ଆମମାନେ ଶାଖା ସଦୃଶ ତାଙ୍କ ସହିତ ଜଡ଼ିତ ହେଇକି ରହିଲେ ଆମମାନେ କ'ଣ ଫଳ ପାଇପାରିବା। ଆମମାନେ କ'ଣ ଆତ୍ମିକରେ ଆମମାନେ କ'ଣ ଫଳପ୍ରଦ ହୋଇପାରିବା ଏବଂ ଆମମାନେ ଯେଉଁ କର୍ମ କରୁଅଛୁ ଯୀଶୁଙ୍କ ସହିତ ରହିକି ତାଙ୍କ ସହିତ କନେକ୍ଟ ହେଇକି ଯେତେବେଳେ ଆମମାନେ ଯାହା କିଛି ବି କରୁ ତାଙ୍କରି ନାମରେ, ତାଙ୍କରି ଉଦ୍ଦେଶ୍ୟରେ ଯାହା କିଛି ବି କରୁ, ଆମମାନଙ୍କର ସମସ୍ତ କାର୍ଯ୍ୟକୁ କ'ଣ ଉତ୍ତମ ଫଳ ରୂପେ ଗଣିତ ହେଇପାରିବ ଏବଂ ସେଇ ଫଳକୁ ଗୋଟେ ଭ୍ୟାଲୁଏବଲ୍ ମାନେ ଗୋଟେ ମୂଲ୍ୟ ଭାବରେ ଗଣିତ ହେଇପାରିବ। ଯଦି ଆମେ ସେଇ ଗଛରେ ଯଦି ଶାଖା ଭାବରେ ଯଦି ଆମେ ଜଡ଼ିତ ହୋଇନାହୁଁ, ତାହେଲେ ସେଠାରେ ଫଳ ଦେଇପାରିବ ନାହିଁ କିମ୍ବା ତହିଁର ଭ୍ୟାଲୁ କିଛି ବାହାରିବ ନାହିଁ। ସେଥିପାଇଁ ଆମମାନେ ସଦାସର୍ବଦା ଏଇ ଖ୍ରୀଷ୍ଟିଆନ ଲାଇଫରେ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମେ କୌଣସି କିଛି କରିପାରିବା ନାହିଁ। ସେଥିପାଇଁ ଆମେ ଯୀଶୁଙ୍କ ସହିତ ହିଁ ସଦାସର୍ବଦା ଆଉ ଜଏଣ୍ଟ ହେଇକି ରହିବା ଆବଶ୍ୟକ। ଆଉ ଯେମିତିକି ଗୋଟେ ଉଦାହରଣ ସ୍ୱରୂପ ମାଛ ଯେମିତିକି ପାଣି ବିନା ବଞ୍ଚି ପାରିବ ନାହିଁ। ଯଦି ପାଣି ନାହିଁ, ମାଛ ସେ ମରିଯିବ। ଯେତେବେଳେ ମାଛ ପାଣି ଭିତରୁ ଯଦି ସେ ବାହାରକୁ ଶୁଖିଲା ଭୂମି ଉପରକୁ ଆସିବ, ସେଇ ସମୟରେ ସେ କ'ଣ ଭୂମି ଉପରେ ଆସିଲେ ସେ କ'ଣ ଛଟପଟ ହେଇକି ସେ ଭୂମି ଉପରେ ମରିବ। ତାକୁ କ'ଣ ପାଣି ନିହାତି ଆବଶ୍ୟକ, କାହିଁକି ନା ସେ ବଞ୍ଚିବାକୁ ହେଲେ କ'ଣ ସେ ପାଣିରେ ହିଁ ରହିବାକୁ ପଡ଼ିବ। ତାର ବାସସ୍ଥାନ ହେଲା ସେ ପାଣିରେ, ତା ବଞ୍ଚିବାକୁ ହେଲେ ସେ ପାଣିରେ ହିଁ ରହିବାକୁ ପଡ଼ିବ। ସେଥିପାଇଁ ଆମ୍ଭେମାନେ ମଧ୍ୟ ଯଦି ବଞ୍ଚିବାକୁ ହେଲେ କ'ଣ ଯୀଶୁ ଖ୍ରୀଷ୍ଟଙ୍କ ନିହାତି ଆମମାନଙ୍କ ଜୀବନରେ ରହିବା
ଆବଶ୍ୟକ। ଯେମିତିକି ଆଉ ଗୋଟେ ଗଛ ମଧ୍ୟ ଆଉ ଭୂମିହୀନ ଭୂମି ବିନା ଯେପରି ସେ ଗୋଟେ ଗଛ ବୋଲିକି ଆମମାନେ ଆଉ ଜାଣିପାରିବ ନାହିଁ, କିମ୍ବା ସେଟା ଗୋଟେ ଗଛ ବୋଲିକି ସେ ଆଉ ଉତ୍ପନ୍ନ ହେଇପାରିବ ନାହିଁ, ଠିକ ସେଇ ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ଯୀଶୁଙ୍କ ବିନା ଆମମାନେ କୌଣସି ଆଉ ମୂଲ୍ୟହୀନ ଅଟୁ। ଏଥିପାଇଁ ପ୍ରିୟର ପ୍ରଭୁଙ୍କର ଦାସ ଏବଂ ଦାସୀମାନେ ଆମମାନେ ଏଇ ଜଗତରେ ଆମମାନେ କିଛି କ୍ଷଣ ପାଇଁ ଆମମାନେ ବଞ୍ଚୁଅଛୁ। ଆମମାନଙ୍କର ଆଉ ଆୟୁଷ ଆମମାନଙ୍କର ବୟସ ବାଇବଲ ଆମମାନଙ୍କୁ ଅତି ଅଳ୍ପ 70 80 ଏ ପ୍ରକାର ଆମମାନେ ଏଇ ଜଗତ ମଧ୍ୟରେ ବାସ କରୁଅଛୁ। ସେଥିପାଇଁ ଯେତେବେଳେ ଆମମାନେ ଏଇ ଜଗତରେ ବାସ କରୁଅଛୁ, ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ହିଁ ସଦାସର୍ବଦା କନେକ୍ଟ ହେଇ ରହିବା ନିହାତି ଆବଶ୍ୟକ। ଆମମାନେ ଆଉ ଅଧିକ ପାଠ ନ ପଢୁ କିମ୍ବା ଆମମାନଙ୍କର ଜ୍ଞାନର ଆମମାନେ ଏତେ ନଲେଜ ନଥାଉ, କିମ୍ବା ଆମମାନଙ୍କର ଆଉ ଦୁର୍ବଳ ଏବଂ ଦରିଦ୍ର ଏଇ ପ୍ରକାର ଅବସ୍ଥାରେ ରହିଲେ ମଧ୍ୟ ଯଦି କେବଳ ଗୋଟିଏ ବିଷୟ ଆମମାନଙ୍କ ଜୀବନରେ ରହିବ, ତାହେଲା ଯୀଶୁଙ୍କ ଉପରେ ଯଦି ଆମମାନଙ୍କର ବିଶ୍ୱାସ ଭରସା ଏବଂ ତାଙ୍କରେ ଅନୁସାରେ ଯଦି ଆମମାନେ ଚାଲିବା, ତାହେଲେ ନିଶ୍ଚୟ ଆମମାନେ କଣ ଆଉ ଯେତେବେଳେ ପ୍ରଭୁ ଯୀଶୁ ଆଗମନ କରିବେ ସେଇ ସମୟରେ ଆମମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ ଆମମାନେ ଏଇ ଧରାପୃଷ୍ଠରେ ରହି ଆମମାନେ ଉତ୍ତମ କାମ କରିବା, ଉତ୍ତମ କାମ ସହିତ ଯୀଶୁଖ୍ରୀଷ୍ଟଙ୍କ ଆଉ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ସହିତ ହିଁ ରହି କାର୍ଯ୍ୟ କରିଦେଲେ ଆମମାନେ ଫଳପ୍ରଦ ହେଇପାରିବା। ସେଥିପାଇଁ ଆମମାନେ ଏଇ ବାକ୍ୟ ଦ୍ୱାରା ଆଉ ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ଏଇ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ଆଉ ଆତ୍ମାରେ ଅଭିବୃଦ୍ଧି ହେବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଆମମାନେ ଆଜି ଯୋଉ ସନ୍ଧ୍ୟା ସମୟରେ ଯାହା ପ୍ରଭୁଙ୍କର ବାକ୍ୟଠାରୁ ଆମମାନେ ଶିଖିଅଛୁ ଯେ ଯୀଶୁଙ୍କ ବିନା ଆମମାନେ ଗୋଟେ ଅଶୁଚି କିମ୍ବା ମହିଳା ମାନେ ଗୋଟେ ଚିରା କପଡ଼ା ପରି ଆମମାନଙ୍କ ଜୀବନ ଯେପରି ନହେବ, ଏବଂ ଆମମାନେ ଯେପରି ଆଉ ମୃତ୍ୟୁ ପୂର୍ବରୁ ଯେପରି ଆମମାନେ ଦୋଷୀ ସାବ୍ୟସ୍ତ ନ ହେବା, ଏବଂ ଆମମାନେ ମୃତ୍ୟୁ ପୂର୍ବରୁ ଯେପରି ଆମମାନେ ଆଧ୍ୟାତ୍ମିକରେ ଯେପରି ମୃତ୍ୟୁ ନ ହେବା, ଏବଂ ମୃତ୍ୟୁ ପୂର୍ବରୁ ଯେପରି ଆମମାନେ ଯୀଶୁଖ୍ରୀଷ୍ଟ ଏବଂ ଆମମାନଙ୍କ ସହିତ ଯେପରି ବିଚ୍ଛେଦନ ହେବା, ଏବଂ ଆମମାନଙ୍କର ନାମ ଯେପରି ଜୀବନ ପୁସ୍ତକରେ ଲେଖା ହେବ, ଏବଂ ଆମମାନଙ୍କର ଭବିଷ୍ୟତ ଜୀବନ ଯେପରି ଅନନ୍ତ ଆଉ ବିନାଶରୁ ଯେପରି ରକ୍ଷା ପାଇବ, ଏବଂ ଆମମାନେ ଯେପରି ପାପରେ ମୃତ୍ୟୁ ନ ହେବା କିନ୍ତୁ ଈଶ୍ୱର ଭୟ କରି ଆଉ ଯେପରି ଆମମାନେ ଜୀବନ କାଟିବା, ସେଥିପାଇଁ ଆମମାନେ ସଦାସର୍ବଦା ତାଙ୍କର ବାକ୍ୟକୁ ଆଉ ପାଳନ କରି ତାଙ୍କ ବାକ୍ୟକୁ ଭୟ କରି ଆମମାନେ ଜୀବନ ଯାପନ କରିବା। ତାହେଲେ ପ୍ରଭୁ ଆମମାନଙ୍କୁ ସହିତ ସଦାସର୍ବଦା ସହବର୍ତ୍ତୀ ହେବେ। ପ୍ରଭୁ ଆମମାନଙ୍କୁ ଆଉ ସେଇ ସ୍ୱର୍ଗୀୟ ସ୍ଥାନକୁ ଆଉ ପ୍ରବେଶ କରାଇବେ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଗୌରବ ପାଆନ୍ତୁ ଏବଂ এই ବାକ୍ୟ ଅନୁସାରେ ଆମମାନଙ୍କୁ ମଧ୍ୟ